ହାଏ ଗାଇଜ୍, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସମସ୍ତେ ରିଲ୍ କରୁଛନ୍ତି, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ବିଭିନ୍ନ ପ୍ରକାର ମଡ଼େଲିଂ କରୁଛନ୍ତି। ବହୁତ ଲାଇକ୍ ମଧ୍ୟ ସେମାନଙ୍କୁ ମିଳୁଛି। ସେମାନଙ୍କୁ ଲାଇକ୍ ଦେଉଥିବା ଲୋକଙ୍କୁ ବି ଧନ୍ୟବାଦ, କରୁଥିବା ଲୋକଙ୍କୁ ମଧ୍ୟ ବି ଧନ୍ୟବାଦ। କିନ୍ତୁ ଯେଉଁମାନେ ରିଲ୍ କରୁଛନ୍ତି, ଯେଉଁମାନଙ୍କର 1K viewers, ଯେଉଁମାନଙ୍କର 1K subscriber, ସେମାନଙ୍କୁ ମୋର ଅନୁରୋଧ, ଆପଣ ରିଲ୍ କରନ୍ତୁ, ପର୍ସନାଲ୍ ଲାଇଫ୍, ତା ଦେହରେ ମୁଁ ମ୍ୟାଟର୍ କରେନି। କିନ୍ତୁ ମୋ କହିବା କଥା, ଯିଏକୁ ଆମକୁ ଯିଏ ଜନ୍ମ ଦେଇଛନ୍ତି, ଯାହାଙ୍କ ପାଇଁ ଆମେ ଚାଲିପାରୁଛୁ, ଯାହାଙ୍କ ପାଇଁ ଆମେ ବିପଦ କହିପାରୁଛୁ, ଯାହାଙ୍କ ପାଇଁ ଆମେ ତର୍କି କରିପାରୁଛୁ, ଯିଏ ଆମର ଜନ୍ମଦାତ୍ରୀ ମା, ଯିଏ ଆମକୁ 9 ମାସ 9 ଦିନ ଗର୍ଭରେ ଧରି କଷ୍ଟ ଭୋଗି 3 ବର୍ଷ ହାତରେ ଧରି ଜୀବନ ସାରା ଜୀବନରେ ରଖି ଆମକୁ ଯିଏ ଭଲ ପାଇଛି, ତା ପାଇଁ ଗୋଟେ କବିତା, ଗୋଟେ ରିଲ୍ କରିକି ଦେଖାନ୍ତୁ। ମୁଁ ଆପଣଙ୍କୁ ମାନିବି ପ୍ରକୃତ ଆପଣ ଭାରତ ମାଆର ସନ୍ତାନ ବା ଗୋଟେ ମାଆର ସନ୍ତାନ। ମୁଁ ନିଜେ ଲେଖିଛି ଆଜି ଗୋଟେ କବିତା, ମୁଁ ଆପଣମାନଙ୍କୁ ଶୁଣାଉଛି। ଯେବେଠାରୁ ମୁହିଁ ଚାଲିବା ଶିଖିଲି, ପ୍ରଥମେ ଡାକିଲି ମା। ଯେବେଠାରୁ ମୁହିଁ ଚାଲିବା ଶିଖିଲି, ପ୍ରଥମେ ଡାକିଲି ମା। ମାଆର ଶବ୍ଦକୁ ବୁଝିଲା ବେଳକୁ ହୋଇ ସାରିଥିଲି କାବା। ମାଆର ଶବ୍ଦକୁ ବୁଝିଲା ବେଳକୁ ହୋଇ ସାରିଥିଲି କାବା। ନିଜେ ନ ଖାଇ ଆମକୁ ଖୁଆଇ, ନିଜେ ନ ଖାଇ ଆମକୁ ଖୁଆଇ ଉପାସରେ ରହୁଥିଲା। ନିଜେ ନ ଖାଇ ଆମକୁ ଖୁଆଇ ଉପାସରେ ରହୁଥିଲା। ପଚାରି ବୁଝିଲି, ମା ତୁ ଖାଇଛୁ? ହସି ହଁ କହୁଥିଲା। ପଚାରି ବୁଝିଲି, ମା ତୁ ଖାଇଛୁ? ହସି ହଁ କହୁଥିଲା। ନିଜେ ନ ଖାଇ ପାଣି ଟୋପା ପିଇ ଉପାସରେ ଶୋଉଥିଲା। ନିଜେ ନ ଖାଇ ପାଣି ଟୋପା ପିଇ ଉପାସରେ ଶୋଉଥିଲା। ମାଆର ଋଣକୁ ଶୁଝି ପାରିବାନି 7 ଜନ୍ମ ଆମେ ନେଇ। ମାଆର ଋଣକୁ ଶୁଝି ପାରିବାନି 7 ଜନ୍ମ ଆମେ ନେଇ। ବୃଦ୍ଧା ସମୟରେ ସେବା କରୁଥିବା ପାଖେ ପାଖେ ତାର ରହି। ବୃଦ୍ଧା ସମୟରେ ସେବା କରୁଥିବା ପାଖେ ପାଖେ ତାର ରହି। ଜୟ ଜଗନ୍ନାଥ, ଜୟ ମାତାଜୀ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ ଜନ